ଆସନ୍ତୁ ଜାଣିବା ଆମ ଯେଉଁ କୁନି ପିଲାଟି ନାଣ୍ଡୁ ଯିଏ ଭିଡ଼ିଓ କରୁଛନ୍ତି ନାଣ୍ଡୁ ଫନି କମେଡ଼ି ତଡ଼କା ତାଙ୍କର ଯେଉଁ ଭିଡ଼ିଓଟି ଅଛି ଆମେ ଯେଉଁ ଚ୍ୟାନେଲ୍ ତାଙ୍କର ଦେଖୁଛୁ ତାଙ୍କର ନାଣ୍ଡୁ ହବାର ରାଜ ସେ କେମିତି ଲଣ୍ଡା ହେଲେ ଆଉ ଏମିତି ଲଣ୍ଡା ହେଇଛନ୍ତି ଯେ ତାଙ୍କ ମୁଣ୍ଡରେ ଆଉ ଚୁଟି ଉଠୁନି। ଆସନ୍ତୁ ଶୁଣିବା ତାଙ୍କର ମମିଙ୍କ ମୁହଁରୁ ଏଇ କଥା ସେ ତାଙ୍କର ରହସ୍ୟ କ'ଣ ଏଇ ଯେଉଁ ଲଣ୍ଡା ହେଲେ କାରଣ କ'ଣ ସେ ଆମକୁ ପୁରା ବିସ୍ତାର ରୂପେ କହିବେ। ଆଜ୍ଞା ନମସ୍କାର। ନମସ୍କାର। ଆଜ୍ଞା ଆମର ଗୋଟେ କଥା ପଚାରିଥିଲା ମ୍ୟାଡ଼ାମ୍ ଆପଣଙ୍କୁ ଆପଣ ତ ନାଣ୍ଡୁର ମମି ତେଣୁକରି ଏଇ ଯେଉଁ ଆପଣଙ୍କ ପୁଅଟି ନଣ୍ଡା ତ ସମସ୍ତେ ହୁଅନ୍ତି ଇଏ ଏମିତି ନାଣ୍ଡୁ ହେଲେ ଯେ ତାଙ୍କ ମୁଣ୍ଡରେ ଆଉ ଚୁଟି ଆଜ୍ଞା ଉଠୁନାହିଁ ଟୋଟାଲି କ'ଣ ତାଙ୍କର ହେଇଛି କ'ଣ? ଆଜ୍ଞା ତାଙ୍କର ପ୍ରୋବ୍ଲେମ୍ ତାର ହେଲା ଏଇଆ ସିଏ ସବୁବେଳେ ମୋବାଇଲ ଦେଖେ କେଉଁ ଚ୍ୟାନେଲରୁ ଗୋଟେ ସେ ଦେଖିଦେଇଛି ଗୋଟେ ତେଲ ଲଗେଇଲେ ଚୁଟିଟା ବହୁତ ବଢ଼େ। ସେ ସେଠୁ ମୋତେ ସେ ତେଲର ନାଁଟି ଲେଖିକି ଦେଲା। ମୁଁ ନେଇକି ଗଲି ବଜାର ଆସିଲା ମୁଁ ଗଲାବେଳକୁ ସେ ତେଲର ଚିଠାଟି ମୋର ହଜିଯାଇଛି। କ'ଣ କଲି ଲାଷ୍ଟକୁ ମୁଁ ଦୋକାନକୁ ଯାଇ କହିଲି ଆଉ କେଉଁ ତେଲ ଲଗେଇଲେ ଚୁଟିଟା ବଢ଼ିବ। ସିଏ ସେଠୁ ମୋତେ ସେ ତେଲଟି ଦେଲା। ମୁଁ ସେଠୁ ଘରେ ଆସି ଡ୍ରେସିଂ ଟେବୁଲ୍ରେ ରଖିଦେଲି। ଯେତେବେଳେ ରଖିଲି ମୋ ପୁଅ ଗାଧେଇ ଆସିକିରି ଲଗେଇଲା ସେ ତେଲଟି। ଯେତେବେଳେ ଲଗେଇକି ନିଜ ମୁଣ୍ଡକୁ ନିଜେ ମସାଜ କରିଛି ସବୁଯାକ ଚୁଟି ତା'ର ହାତ ସାରା ଲାଗିଗଲା। ମୁଁ ସେଠୁ ଆସି ଦେଖିଲି ମୁଁ କହିଲି ବାପା ତୁ ଚୁଟି କ'ଣ କାଟି ପକେଇଲୁ? ନା ନାଇଁ ତୁ ଯେଉଁ ମମି ତେଲ ଆଣିଛୁ ସେ ତେଲରେ ମୋ ଚୁଟି ଉପୁଡ଼ିଗଲା। ମୋ ମନଟି ଭାରି ଦୁଃଖ ହେଲା। ମୁଁ ଦେଖିଲି ମୋ ପୁଅଟି କ'ଣ ନାଣ୍ଡୁ ହେଇଗଲା। ମୁଁ ସେଇଦିନ ଠାରୁ ତାକୁ ନାଣ୍ଡୁ ନାଣ୍ଡୁ ଡାକେ। ସେଥିପାଇଁ ମୋ ମନଟି ଭାରି ଦୁଃଖ। ଗୋଟେ ବେଲି ପୁଅ ତ ନାଣ୍ଡୁଟା ହେଇଗଲା ଆଉ ତାକୁ ସ୍କୁଲରେ ପିଲାମାନେ ବି ଚିଡ଼ଉଛନ୍ତି ନାଣ୍ଡୁ ନାଣ୍ଡୁ ନାଣ୍ଡୁ। ଆଚ୍ଛା ମ୍ୟାଡ଼ାମ୍ ଆପଣ ତ ନାଣ୍ଡୁ ବିଷୟରେ ଏତେ